ହ୍ୟାଲୋ ସାଙ୍ଗମାନେ, ବ୍ଲଗ୍ ନୁହେଁ ଏଇଟା, ହେଲେ ବି ଦେଖିଦିଅନ୍ତୁ। ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତିରେ ଆମର କୁଆଡ଼େ କିଛି ବୁଲାବୁଲି ପ୍ଲାନିଂ ପାଇଲୁନି, ତ ଆମେ ଡାଇରେକ୍ଟଲି ସେଇଠିକି ଆସିଗଲୁ ସେ ରେଲୱେ ଷ୍ଟେସନକୁ ଭିଡ଼ିଓ ବନେଇବା ପାଇଁ। ଦେଖ ଦେଖ ଦେଖ, ତ ଆମେ ଆସିଛୁ ଏଠି ରେଲୱେ ଷ୍ଟେସନ, ନୂଆ ରେଲୱେ ଷ୍ଟେସନ। ତ ମୋ ସାଙ୍ଗମାନେ ସେଠି ଯାଇକି ଫଟୋ ଉଠୁଛନ୍ତି, ମୁଁ ଏଥିପାଇଁ ଗଲିନି କାରଣ ମୋତେ ଚଢ଼ି ଆସେନି, ମୋତେ କିଏ କିଛି କୁହନି, ଯେତେ ମୁଁ ପଳେଇବି କିନ୍ତୁ ଆସିପାରିବିନି, ଆସିବା ପାଇଁ ପୁଣି ଯିବାକୁ ପଡ଼ିବ, ପୁରା ସେଠିକି ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଗଲିନି ଆଉ ସେମାନେ ଯାଇଛନ୍ତି। ଆଣ୍ଡ ଦେଖ ବହୁତ ପରିଶ୍ରମ ହେଉଛି ଭାଇ। ଖରା ବହୁତ ହେଉଛି ତ ସେଥିପାଇଁ ଆମେ ଯାଉଛୁ, ପୁଣି ଭାବୁଛୁ ବରୁଣେଇ ଆଡ଼େ ଯିବୁ ବୋଲି। ଆଉ ଦେଖନ୍ତୁ ପରେ ଆମେ ପୁଣି ସେମ୍ କ୍ୟାଫେକୁ ଯାଇଥିଲୁ, ଆଉ ଏବେ ଆମ ଖିଆପିଆ ସରିଗଲାଣି, ଆଉ ପୁଣି ବେଲୋଜିଙ୍ଗ ଭଳିଆ ସମସ୍ତେ ମୋତେ ଅନେଇଛନ୍ତି। ମାଗିବି ନା କ'ଣ କହିବେ ଭାଇ, ତୋ ପଇସାଟା ଦେଲୁ, ଏ ଭାଇ ତୋ ପଇସା ମାଲୁ, ତୋର କହନ୍ତି ମୁହଁରେ ମନା କରିଦେବା ମାନେ ପେଚିତ କରିବା, ଏ ଆମ ଭାଇ ଦେବେରେ ପଇସା, ଏବେ ଭାଇ ଦେବେ, ଭାଇ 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 ଭଉଣୀ, ତୁମ ପାଖେ ଯେତିକି କିଛି ତୁମେ ତ ଦିଅ, ଏ ମା ଏ ତୁମେ କେଉଁ ମନ୍ଦିରରୁ ଏଇଟା ଇନକମ୍ କରିଛ। ମୁଁ ଦେଖିକି ମୋର ସେଦିନର କଥା ମନେ ପଡ଼ୁଛି, କ'ଣ ସେ ଗୀତଟା, ହଁ ଆଜି ବି ତୁ ରହିଛୁ ମୋ ଛାତି ତଳେ, କରି ଟିକେ ଶହୀଦ ହେବା ପାଇଁ ଯୋଗ୍ୟ ତମେ ବି ଆଉ ତମେ ବି ଭିତରେ। ମୁଁ କିଛି ଭାବିବା ଆଗରୁ ମୋର ମନେ ପଡ଼ିଲା କି ମୋ ପର୍ସରେ ପଇସା ନାହିଁ, ଜୀବନରେ ଯେଉଁଟା କେବେ ବି ହେଇପାରିବନି। ମ୍ୟାଡ଼ାମ୍ ଆସି କହିଲେ କି ତାଙ୍କ ତରଫରୁ ସେ ଟ୍ରିଟ୍ ଦେଉଛନ୍ତି, ଆଣିକି ଆମ ପାଖରେ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ କରି ଥୋଇଦେଲେ, ଆଉ ତାପରେ ଏତେ ଖରାରେ ଏମିତି ଠକୁଛନ୍ତି ଧର୍ମ ସହିବଟି ଏମାନଙ୍କୁ, ଯାହା ହେଲା ଆଉ କ'ଣ କରିବା। ଓଲାଙ୍କ ଭଳିଆ କ'ଣ ହେଉଛୁ, ଦେଖେ ଦେଖେ ମୋ ପାଇଁ ଗୋଟେ ଆଇଡ଼ିଆ ଅଛି, ଟିସୁ ପେପର ଭିତରେ ନା ପଇସା ସବୁ ପୁରେଇ ରଖିଥିଲେ ସେ ଜାଣିପାରିବେନି, ଆମେ ପଳେଇବା ଏଠୁ, ମୋ ମିନିଓ ବନଉନୁ ଗାଁକୁ ଦେଖେଇବୁନି ତ, ଏ ନା ନା ମୁଁ ବି ତ ସାଥିରେ ଅଛି, ମୋ ଗଲୁ ଜଲ୍ଦି ଦେଇକି ଆସିଲୁ ଆମେ ଏଠୁ ପଳେଇବା ଜଲ୍ଦି। ଏ ମ୍ୟାଡ଼ାମ କୁଆଡ଼େ, ଏ ଯା ଛାଡ଼ ମୁଁ ଜାଣିନି, ଆରେ ଭାଇ ଭାଇ ତମ କୁଆଡ଼େ ତମ କୁଆଡ଼େ, ଏ କ'ଣ ମୋତେ କିଛି, ଆରେ ପୁଅ କ'ଣ ହେଲା ତୋର, କ'ଣ ହେଲା କ'ଣ ହେଲା, ଆଗରୁ କହିବା କଥା ନା, ସମସ୍ତେ ଉଠି ପଡ଼ିଲାଣି, ମୁଁ ବି ଯାଉଛି ତମେ କ'ଣ ହେଉଛୁ ଜାଣିନି ଯା। ଶେଷରେ ସେ କ୍ୟାଫେର ଓନର ଆମର ତ ଏମିତି ଅନୁସତି, ମୁଁ ତା କିଡ଼ନୀ ମାଗିଦେଲି, ଏ ସତଟା ଦେଖ କିନ୍ତୁ ଆଗକୁ।